କୋଉଟା ଦେଖ ଭରସା, ଯାହା ଯେଉଁଠି ମୁଁ ଯାହା କରି କଷ୍ଟ ମଷ୍ଟ କରିବି, କିନ୍ତୁ ଆଉ ଆଣିବାର ଔଷଧ ମୋର କ୍ଷମତା ନାହିଁ, ମୋ ଭତ୍ତା ଆସିନି, ସେ ମୁଁ ଯାହା କିଛି କରୁଛି ଭତ୍ତା ବି ଆସୁନି। କଥା ଶୁଣୁନାହାନ୍ତି ସରପଞ୍ଚ ନବୀନ, ଭୋଟ ପାଇଲା ବେଳେ କହିଲେ ଯାହା ତୋର ସୁବିଧା ସୁବିଧା ଆମେ ବୁଝିବୁ, କିନ୍ତୁ ଏଇକିନା ଦେଖିଲା ବେଳକୁ କହୁଛନ୍ତି ଆମେ ବୁଝିପାରିବୁନୁ, ଆଉ ଫେରେ ଆମ ଖବର କିଏ ବୁଝିବ। ଭର୍ତ୍ତା 500 ଟଙ୍କାକୁ ଔଷଧ 1000 ଟଙ୍କା, କେମିତି ଚଳିବେ ଦିବାକର ପାଡ଼ି, ତାହାକୁ ନେଇ ଏବେ ଚିନ୍ତାରେ ଦିବାକର ଆଉ ତାଙ୍କ ପତ୍ନୀ। ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ଦହିପୁର ପଞ୍ଚାୟତର ଦିବାକର ପାଡ଼ିଙ୍କ କଥା, ଯିଏ ବିଗତ ଦିନ ହେବ ନିଜ ଦେହ ତଥା ନିଜ ରୋଗର ପୀଡ଼ିତ ହୋଇଥିବା ଶ୍ୱାସ ରୋଗରେ ଯାହାକୁ ନେଇ ସିଏ ଏବେ ଚିନ୍ତିତ ଅଛନ୍ତି। ସେପଟେ ଗତ 4 ମାସ ହେଲା ପାଉନାହାନ୍ତି ଭର୍ତ୍ତା, ତେବେ କିଭଳି ପେଟକୁ ଦାନା ଯିବ ତାହାକୁ ନେଇ ଏବେ ପତ୍ନୀଙ୍କ ସହ ଦିବାକର ଏବେ ଚିନ୍ତାରେ। ତେବେ ଆମ ପାଖରେ ଅଛନ୍ତି ତାଙ୍କ ପତ୍ନୀ ଆଉ ଦିବାକର ପାଡ଼ି ମଧ୍ୟ ଅଛନ୍ତି, ଏ ବିଷୟରେ ତାଙ୍କ ସହିତ କଥା ହେବା କେମିତି କଟୁଛି ତାଙ୍କ ଦିନ। ତେବେ ମା, ଆମେ ଦେଖୁଛୁ ଆପଣ ଏଇ ଭଙ୍ଗା ଘରେ ରହୁଛନ୍ତି, କେମିତି କ'ଣ ଆପଣଙ୍କ ଜୀବନ କଟୁଛି, ଆଉ ଆପଣଙ୍କର 4 ମାସ ହେଲା ଆପଣଙ୍କ ସ୍ୱାମୀ ପାଉନାହାନ୍ତି, ଯିଏକି ଭର୍ତ୍ତା ପାଉଥିଲେ, ତ କେମିତି କ'ଣ କେତେ କଷ୍ଟ ହେଉଛି ସେପଟେ ଯେଉଁ ଭର୍ତ୍ତା ପାଉନାହାନ୍ତି, ତାଙ୍କ ଦେହ ମଧ୍ୟ ଅସୁସ୍ଥ ହେବ ବୋଲି ଆପଣ ଜଣ କହୁଥିଲେ, କେମିତି କ'ଣ ଚଳୁଛନ୍ତି? ବହୁତ ଦୁଃଖର ବାବା ଚଳୁଛୁ, ଆଉ କ'ଣ କରିମୁ ଏଇଭଳିଆ ସବୁ ଅବସ୍ଥା ଆମର, ପରିବା ଶାଗଟେ ବି ଖାଇତେ ପାଉନୁ, ପଇସା ଔଷଧ ତ ପାଉନୁ, ପରିବା ଶାଗ କେଉଁଠୁ ପାଇବୁ, ଚଳୁଛୁ ସେ କଥା ଭଗବାନ ଜାଣେ, ଚଣକେରେ ପାଉନୁ ଘର ଡାକିତେ ପାଲ ପକେଇକି ରହିଛୁ, ସେ ପରିସ୍ଥିତିରେ ବି ଭୋଟ ପାଇଲା ବେଳେ କହିଲେ ଯାହା ତୋର ସୁବିଧା ସୁବିଧା ଆମେ ବୁଝିବୁ, କିନ୍ତୁ ଏଇକିନା ଦେଖିଲା ବେଳକୁ କହୁଛନ୍ତି ଆମେ ବୁଝିପାରିବୁନୁ, ଆଉ ଫେରେ ଆମ ଖବର କିଏ ବୁଝିବ, ଏଇସବୁ କଥା କହିଲା ଆଖିରେ ଲୁହ ରହୁନି, କେଉଁଠୁ ପଇସା ପାଇମୁ ବାବା, କିଏ ଆମକୁ ଚଳେଇବ, ପୁଅ ତ ଯିଏ ତା ପଇସା ତାକୁ ତା ସଂସାରରୁ କହୁନି, କେଉଁଠି କିଏ 100 କିଏ 200 ଦେଉଛି, ସେଇ ଅବସ୍ଥାରେ ଆମେ ଚଳୁଛୁ, ଘରେ ଲାଇଟ୍ ନାହିଁ, ପିଡ଼ାର ଛଣକେରେ ନାହିଁ, ଏଇ ପରିସ୍ଥିତିରେ ଚଳୁଛୁ, କେଉଁଠୁ କାହା ବାଡ଼ି ଘରୁ ଶାଗ କେରେ ବି ଆଣି ଖରିଡ଼ିକି ଆମେ ଖାଇକି ଦିନ କାଟୁଛୁ, କିଏ ଡାକିଲା ତ ଦିନ ରୋଷେଇ କରିଦେବା ନାନି, ରୋଷେଇ କରିଦେଇକି ସେଠି ବି ଖାଇକି ଦିନ କାଟୁଛୁ, ଏଇ ପରିସ୍ଥିତିରେ ଆମେ ରହିଛୁ। ତ ଦେଖୁଥିବେ ମାଉସୀଙ୍କର ଲୁହ କେତେ କଷ୍ଟ କେତେ ଦୁଃଖରେ ସେମାନେ ରହୁଛନ୍ତି, ଏ ଲୁହ ହିଁ ସାକ୍ଷୀ ଆଜି ରହିଛି ଏ ପରିବାର ପାଖରେ। ତେବେ ଆମ ପାଖରେ ସେ ମଉସା ଅଛନ୍ତି, ଯିଏକି ବିଗତ ଦିନ ହେବ ଶ୍ୱାସ ରୋଗରେ ପୀଡ଼ିତ, ଆଉ ସେ ପାଖରେ ଦେଖିପାରୁଥିବେ କିଭଳି କଷ୍ଟରେ ସେ ଯନ୍ତ୍ରଣା, ଗତ 4 ମାସ ହେଲା ପାଉନାହାନ୍ତି ଭର୍ତ୍ତା, ମଉସା କ'ଣ କେମିତି ଚଳୁଛନ୍ତି, କେତେ କଷ୍ଟ କ'ଣ କହିମି, ମୋତେ ଶ୍ୱାସ ବାହାରି ପଡ଼ୁଛି, ମୁଁ ଆଉ କହି ହେଉନି କିଛି, ଠାକୁର ଦେଖ ଭର୍ଷା, ଯାହା ଯେଉଁଠି ମୁଁ ଯାହା କରି କଷ୍ଟମଷ୍ଟ କରିବି, କିନ୍ତୁ ଆଉ ଆଣିବାର ଔଷଧ ମୋର କ୍ଷମତା ନାହିଁ, ମୋ ଭତ୍ତା ଆସିନି, ସେ ଯାହା କିଛି କରୁଛି ଭତ୍ତା ବି ଆସୁନି, ଆଉ ଘରେ ବି ତ କରିପାରୁନି, ଯାହା ହେବ ମୁଁ ବେଶୀ କହି ହେଉନି, ସାଙ୍ଗେ ସାଙ୍ଗେ ଶ୍ୱାସ ବାହାରି ପଡ଼ିଲା ଜୋର। ତେବେ ଦେଖୁଥିବେ କହିବାକୁ ଇଚ୍ଛା ଥିଲେ ମଧ୍ୟ ଏଇ ଶ୍ୱାସ ରୋଗୀ ଦିବାକର ପାଡ଼ି କଥାଟିଏ ପଦେ ମଧ୍ୟ କହିବାକୁ ବର୍ତ୍ତମାନ ପାଇଁ କିଭଳି ପରିସ୍ଥିତିରେ ଅଛନ୍ତି, ଆପଣମାନେ ତାଙ୍କ ଦୁଃଖ ଦେଖିଲେ ତଥା ଆପଣମାନେ ଜାଣିପାରୁଥିବେ। ତେବେ କେବେ ପ୍ରଶାସନ ଅଧିକାରୀ ତାଙ୍କ ପ୍ରତି ନଜର ପଡ଼ିବ, ବିଗତ ଦିନରେ ସରପଞ୍ଚଙ୍କ ଠାରୁ ଆରମ୍ଭ କରିକି ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କୁ ଏ ବିଷୟରେ ଜଣାଇଥିଲେ ମଧ୍ୟ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ତାଙ୍କ ଦୁଃଖ ଶୁଣିନାହାନ୍ତି। ତେବେ ଦେଖିବାକୁ ରହିଲା ବାକି କେବେ ଦିବାକର ପାଡ଼ିଙ୍କୁ ପ୍ରଶାସନ ହେଉଛି ସାହା। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇ, ଅର୍ଗସ୍ ନ୍ୟୁଜ୍।